ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଏଆର୍ ଏଜୁକେସନ୍କୁ ଆପଣମାନଙ୍କୁ ସ୍ୱାଗତ। ଏଆର୍ ଏଜୁକେସନ୍ର ପ୍ରଥମ ଭିଡ଼ିଓ, ଯେଉଁଥିରେ ଆମେ ଆପଣମାନଙ୍କୁ ପ୍ରୋଭାଇଡ଼ କରିବୁ ମ୍ୟାଥର ଟୋଟାଲି ଅଷ୍ଟମ, ନବମ, ଦଶମର ଫଣ୍ଡା କ୍ଲିଅର। ତା ସାଙ୍ଗରେ ଅଷ୍ଟମ, ନବମ, ଦଶମର ଜୋମେଟ୍ରି, ଆଲଜେବ୍ରାର ସମ୍ପୂର୍ଣ୍ଣ କ୍ଲାସ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରାଯିବ। ତ ଆଜି ଆମେ ତ ବ୍ୟାଚ୍ ଷ୍ଟାର୍ଟ ହେବ, ପାଖାପାଖି ମାର୍ଚ୍ଚରୁ ହିଁ ଷ୍ଟାର୍ଟ ହେଇଯିବ ବ୍ୟାଚ୍, ଯେଉଁଟାକି ମାର୍ଚ୍ଚ ପୂର୍ବରୁ ଏକ୍ଜାମ୍ ସରିଯିବ ଅଷ୍ଟମ, ନବମ ପିଲାଙ୍କର। ଦଶମ ପିଲାଙ୍କର ତ 4 ତାରିଖରେ ସରିଯିବ। ତା ଭିତରେ ଆମେ କ'ଣ କରିବା ନା, ଫଣ୍ଡାମେଣ୍ଟାଲ ଯେଉଁ ପିଲାମାନଙ୍କର ତ୍ରିକୋଣମିତି, ଜୋମେଟ୍ରି ଏବଂ ମ୍ୟାଥମେଟିକାଲି, ଆଲଜେବ୍ରାକାଲି ଯେଉଁମାନଙ୍କର ଯାହା ବି କିଛି ଡାଉଟ୍ ଅଛି, ତ ଆମେ ଫାଷ୍ଟ ଡାଉଟ୍ ହିଁ କ୍ଲିଅର୍ କରିଦେବା। ତାପରେ ଆମେ ଷ୍ଟାର୍ଟ କରିବା ଅଙ୍କ। ତ ଆଜି ଆମେ ଷ୍ଟାର୍ଟ କରିବା ତ୍ରିକୋଣମିତି। ତ୍ରିକୋଣମିତିର ଫାଷ୍ଟ ଆମେ ଷ୍ଟାର୍ଟ କରିବା। ଯେଉଁ ତ୍ରିକୋଣ ଯେଉଁମାନଙ୍କର ଡାଉଟ୍ ଅଛି, ତ କ୍ଲାସ୍ ଦେଖି ଚାଲ ସମ୍ପୂର୍ଣ୍ଣ। ତ ତ୍ରିକୋଣମିତି ଫଣ୍ଡାମେଣ୍ଟାଲ ଗୋଟେ ସିରିଜ୍ ଭାଗ କରିବା ଆମେ। ସିରିଜ୍ରେ ଆପଣମାନଙ୍କୁ ସବୁ କିଛି ପ୍ରୋଭାଇଡ଼ କରାଯିବ। ଫାଷ୍ଟ ଆମେ ଷ୍ଟାର୍ଟ କରିବା ତ୍ରିକୋଣମିତି। ତ୍ରିକୋଣମିତି ଆପଣମାନେ ବ୍ୟସ୍ତ ହେବ ନା, ଟୋଟାଲି ଉପରେ ବହି ଫଲୋ କଲେ ଆପଣଙ୍କୁ ନୋଟ୍ ମିଳିଯିବ। ତ ଆମେ ଏଠାରେ ଖାଲି ଡିସ୍କସନ୍ କରିବା ଆଉ ବୁଝିବା ଜିନିଷଟା କ'ଣ। ତ୍ରିକୋଣମିତିରୁ ଆମେ ଫାଷ୍ଟ ଷ୍ଟାର୍ଟ କରିବା ପିଥାଗୋରିୟସ୍ ଥିଓରମ୍। ପିଥାଗୋରିୟସ୍ ଥିଓରମ୍ ଆମେ ଜାଣିଛୁ କି ଆମେ ଫାଷ୍ଟ ଗୋଟେ ସମକୋଣୀ ତ୍ରିଭୁଜ ନେଇଥାଉ। ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜରେ ଆମେ ନାଁ ଦେଇଦେବା ଏ, ବି, ସି। ନାଁ ଦେଇଦେଲେ କ'ଣ? ଏ, ବି, ସି। ଏ, ବି, ସିରେ ମନେ ରଖ, ବି କୋଣ ହେଉଛି ଆମର କେବେ 90 ଡିଗ୍ରୀ। କେତେ ଡିଗ୍ରୀ? 90 ଡିଗ୍ରୀ। ଯଦି ବି କୋଣ ଆମର 90 ଡିଗ୍ରୀ ହେଲା, ତ ଏ କୋଣ ଆଉ ସି କୋଣ ମିଶିକିରି କେତେ ହେବ? 90 ଡିଗ୍ରୀ ହେବ। ଏବେ ବୁଝିହେଲା? ତ ଏ କୋଣ ଆଉ ସି କୋଣ ମିଶି ଆମର କ'ଣ 90 ଡିଗ୍ରୀ ହେବ। ତ ଏ ବି, ବି କୋଣ is equal to କେତେ? ଏ କୋଣ ଯୁକ୍ତ ସି କୋଣ। ତ ପିଥାଗୋରସ୍ ଥିଓରମ୍ ଆମେ କ'ଣ ଜାଣିଛୁ? ବି ସି, ଏଇ ଯେଉଁ ବାହୁଟା ଅଛି ବି ସି, ତାକୁ ଆମେ କ'ଣ ନେଇଥାଉ? ଭୂମି। ତ କ'ଣ ନେଇଥାଉ? ବି ସି ଆମର କ'ଣ ହେଇଥାଏ? ଭୂମି। ବି ସି ଆମର କ'ଣ ହେଇଥାଏ? ଭୂମି। ଯଦି ବି ସି ଆମର ଭୂମି ହେଲା, ତାକୁ ଆମେ ଇଂଲିଶରେ କ'ଣ କହିଥାଉ? ବେସ୍। କ'ଣ କହିଥାଉ? ବେସ୍। ଠିକ୍ ଅଛି। ତାକୁ ଆମେ କ'ଣ ନେଇଥାଉ? ସିମ୍ପଲ୍ ବି ଭାବେ ନେଇଥାଉ। ବି ସି ଆମର ଗଲା ଭୂମି। ତ ଏବେ ଆମର କ'ଣ ହେଇଥାଏ? ଏବେ ଆମର ହେଇଥାଏ ଆମର ଲମ୍ବର ଦୈର୍ଘ୍ୟ। କ'ଣ? ଲମ୍ବର ଦୈର୍ଘ୍ୟ। ଲମ୍ବର ଦୈର୍ଘ୍ୟ, ତାକୁ ଆମେ ଇଂଲିଶରେ କ'ଣ କହିଥାଉ? ପରପେଣ୍ଡିକୁଲାର। ଠିକ୍ ଅଛି। କ'ଣ କହିଥାଉ? ପରପେଣ୍ଡିକୁଲାର। ପରପେଣ୍ଡିକୁଲାର। ଠିକ୍ ଅଛି। ତାକୁ ଆମେ କ'ଣ ନେଇଥାଉ? ପି ବୋଲି ନେଇଥାଉ। ତ ତାପରେ ଏସି ଆମର କ'ଣ ହେଇଗଲା? କର୍ଣ୍ଣ ହେଇଗଲା। ଏସି ଆମର କ'ଣ ହେଇଗଲା? କର୍ଣ୍ଣ ହେଇଗଲା। ତାକୁ ଆମେ କ'ଣ ନେଇଥାଉ? କର୍ଣ୍ଣର ଦୈର୍ଘ୍ୟ। ତ ଠିକ୍ ଅଛି। ତାକୁ ଆମେ ଇଂଲିଶରେ କ'ଣ କହିଥାଉ? ତାକୁ ବି ଆମେ ଦେଖିଥିବା, କ'ଣ କହିଥାଉ? ହାଇପୋଟେନିୟସ୍। କ'ଣ କହିଥାଉ? ହାଇପୋଟେନିୟସ୍। ତ ଇଂଲିଶ ଟର୍ମ ଆପଣଙ୍କ କିଛି, ତମର କିଛି ଦରକାର ନାହିଁ। ଜଷ୍ଟ ଖାଲି ଜାଣି ନେଇଥାଅ କି କିଛି ଜିନିଷ ଥାଏ। ତ ଆମେ ଏବେ କ'ଣ କରିବୁ? ଅଷ୍ଟମ, ନବମ, ଦଶମର ବେସିକ୍ ମ୍ୟାଥ୍ କହିବୁ। ତା ଛଡ଼ା ଆମେ କିଛି ଏକ୍ସଟ୍ରା ଡିସ୍କସନ୍ କରିବି କ'ଣ ଫାଇଦା, ଯେଉଁଟାକି ତୁମମାନଙ୍କ ମୁଣ୍ଡ ଉପରେ ପଳେଇବ। ଠିକ୍ ଅଛି। ତ ହାଇପୋଟେନିୟସ୍, ହାଇପୋଟେନିୟସ୍ ଆମେ କ'ଣ ନେଇଥାଉ? ଏଚ୍ ଏ। ଠିକ୍ ଅଛି। ତ ଆମେ ପିଥାଗୋରିୟସ୍ ଥିଓରମ୍ ଆମେ କ'ଣ, ମନେ ରଖ, ପିଥାଗୋରିୟସ୍ ଥିଓରମ୍ ଆମେ କ'ଣ ଜାଣିଛୁ? କ'ଣ ଜାଣିଛୁ କି କର୍ଣ୍ଣର ସ୍କୋୟାର, କର୍ଣ୍ଣର ସ୍କୋୟାର କ'ଣ ହେଇଥାଉ? କର୍ଣ୍ଣର ସ୍କୋୟାର। ତ ମନେ ରଖ, କ'ଣ ହେଇଥାଏ? କର୍ଣ୍ଣର ସ୍କୋୟାରକୁ ଆମେ କ'ଣ କରିଥାଉ? ଠିକ୍ ଅଛି, ଗୋଟେ କଲର୍ ନେଇ ଦେଖେଇଦେବ। ଏଇ କର୍ଣ୍ଣର ସ୍କୋୟାରକୁ ଏଇଟା କ'ଣ କରିଥାଉ? ଆର୍ ସ୍କୋୟାର is equal to କ'ଣ ହେବ? ଆର୍ ସ୍କୋୟାର, ଏ ବିର ସ୍କୋୟାର ଯୁକ୍ତ କେତେ? ବି ସିର ସ୍କୋୟାର। ଠିକ୍ ଅଛି। କ'ଣ ହେବ? ଏ ବିର ସ୍କୋୟାର ଯୁକ୍ତ ବି ସିର ସ୍କୋୟାର। ତ ପିଥାଗୋରସ୍ ଥିଓରମ୍ ବୁଝିପାରିଲ? କ'ଣ ହେଲା ଆମର? ଏ ସିର ସ୍କୋୟାର, ଜଷ୍ଟ ଗୋଟେ ମିନିଟ୍। ଠିକ୍ ଅଛି। ଏ ସିର ସ୍କୋୟାର is equal to କ'ଣ? ବି ସିର ସ୍କୋୟାର ଯୁକ୍ତ ଏ ବିର ସ୍କୋୟାର। ଠିକ୍ ଅଛି। କ'ଣ ହେଲା? ଏ ସିର ସ୍କୋୟାର is equal to କ'ଣ? ବି ସିର ସ୍କୋୟାର ଯୁକ୍ତ ଏ ବିର ସ୍କୋୟାର। ତ ଏଠାରେ ଆମେ କ'ଣ ଲେଖିପାରିବା? ଏସିକି ଆମେ କ'ଣ ନେଇଥାଉ? ହାଇପୋଟେନିୟସ୍, କର୍ଣ୍ଣ ବା H. H square is equal to କ'ଣ ହେଇଗଲା ଆମର? ବି ର ସ୍କୋୟାର ଯୁକ୍ତ କ'ଣ? ପି ର ସ୍କୋୟାର। ଠିକ୍ ଅଛି। ଏବେ ବୁଝିଗଲା ନା? କାହାର କୌଣସି ଡାଉଟ୍ ଅଛି, ପଚାର। ତ ଆମେ ଯିବା ଏବେ ନେକ୍ସଟ ପେଜ୍କୁ ଆମେ ଯିବା। ଠିକ୍ ଅଛି, ଠିକ୍ ଅଛି। ଆମର ଏବେ ବୁଝିଗଲା କ'ଣ? ଆମେ ଏତିକି ବୁଝିଗଲୁ କି ଭୂମିର କର୍ଣ୍ଣର ସ୍କୋୟାର କ'ଣ? ଭୂମିର ସ୍କୋୟାର ଯୁକ୍ତ ଉଚ୍ଚତାର ସ୍କୋୟାର। ତ ଆମେ ଏବେ ଭାଗ କରିପାରିବା। କର୍ଣ୍ଣ ଆମର କେତେ ହେଇଯିବ? ହେଇଯିବ ଏଚ୍ ହେଇଯିବ। କେତେ ହେଇଯିବ? ରୁଟ୍ ଓଭର, ଏବେ ସ୍କୋୟାରଟା ସେପଟେ ଗଲେ ରୁଟ୍ ଓଭର ହେଇଯିବ। କ'ଣ ହେଇଯିବ? ବି ସ୍କୋୟାର ଯୁକ୍ତ ପି ସ୍କୋୟାର ରୁଟ୍ ଓଭର। ଠିକ୍ ଅଛି, ଏବେ ଆମର କର୍ଣ୍ଣ ବାହାରିଗଲା। ତ ସେଇଭଳି ଆମେ କ'ଣ ଭାଗ କରିପାରିବା? ଭୂମି ବି ଭାଗ କରିପାରିବା। ଭୂମି କେମିତି ଭାଗ କରିପାରିବା? ତ ଠିକ୍ ଅଛି, ଆମର ସୂତ୍ର କ'ଣ ଅଛି ମନେ ରଖ। ଫାଷ୍ଟ ଆମର ସୂତ୍ର କ'ଣ ଅଛି? ଏଚ୍ ସ୍କୋୟାର is ଗୋଟେ କ'ଣ ଅଛି? ବି ସ୍କୋୟାର ଯୁକ୍ତ ପି ସ୍କୋୟାର। ଠିକ୍ ଅଛି, ଏଚ୍ ସ୍କୋୟାର ଆମର କ'ଣ ଅଛି? ବି ସ୍କୋୟାର ଯୁକ୍ତ ପି ସ୍କୋୟାର। ବିଟା ଆମର କ'ଣ? ମୁଁ ତୁମକୁ ପ୍ରଥମରୁ କହି ଆସିଛି, ଏଇଟା ଆମର କ'ଣ ହେଇଛି? ଆମର ଭୂମି। ଏଇଟା କ'ଣ? ଆମର ଲମ୍ବ। ଏଇଟା କ'ଣ? ଆମର କର୍ଣ୍ଣ ଦୈର୍ଘ୍ୟ। ତ ଠିକ୍ ଅଛି, ତ ଆମେ ଫାଷ୍ଟ ଏଠି କ'ଣ ଭାଗ କରିପାରିବା? ଭୂମି ଭାଗ କରିବା। ତ ବି ସ୍କୋୟାର ଯଦି ଆମର ଭାଗ କରିବା, ଭୂମି ଭାଗ କରିବା, ବି ସ୍କୋୟାର is ଗୋଟେ କେତେ ହେଇଯିବ? ଏଚ୍ ସ୍କୋୟାର ମାଇନସ୍ କେତେ ହେଇଯିବ? ପି ସ୍କୋୟାରଟା ସେପଟକୁ ଗଲେ, ଏପଟେ ପ୍ଲସ୍ ଅଛି, ସେପଟକୁ ଗଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ଏତିକି ଆମର ହେଇଗଲା। ଏଇଟା ଆମର କେତେ ହେଇଗଲା? ଏଇଟା ଆମର କ'ଣ ହେଇଗଲା? ଏତିକି ହେଇଗଲା। ତ ଠିକ୍ ଅଛି, ଏଇଟା ଇକ୍ୱେସନ୍ ୱାନ୍ ଦେଇଥିବ। ତ ଭୂମି ଭାଗ କରି ସାରିଲା ପରେ ଇକ୍ୱେସନ୍ ଟୁ ଦେଇଦେବା। ତ ଠିକ୍ ଅଛି, ବି ଭୂମି ଆମର ବି is ଗୋଟେ କେତେ ହେଇଯିବ? ଏଚ୍ ସ୍କୋୟାର is ଗୋଟେ କେତେ ହେଇଯିବ? ମାଇନସ୍ ପି ସ୍କୋୟାରର ରୁଟ୍ ଓଭର। ଠିକ୍ ଅଛି, ଏଇଟା ଆମର କ'ଣ ହେଇଗଲା? ଭୂମି ବାହାରିଗଲା। ଏବେ ହେଲା, ଏଇଟା ହେଉଛି 2 ନମ୍ବର ଫର୍ମୁଲା। 3 ନମ୍ବର ଆମେ କ'ଣ ଦେଖିବା? ତ ଭୂମି ବାହାରିଲା, କର୍ଣ୍ଣ ବାହାରିଲା, ତା ସାଙ୍ଗରେ ଆମେ କ'ଣ ଭାଗ କରିବା? ଲମ୍ବ ଭାଗ କରିବା। ପି ସ୍କୋୟାର is equal ଆମର କ'ଣ ହେବ? ପି ସ୍କୋୟାର is equal କ'ଣ ହେବ? H square minus B square. ଠିକ୍ ଅଛି, ବୁଝିହେଲା? ତ ମୁଁ ଏଇଠି କ'ଣ କଲି? ଏଇଟାକୁ ଆମର କ'ଣ କଲି? ଓଲଟେଇ ଦେଲି। କ'ଣ ଓଲଟେଇ ଦେଲି? ମନେ ରଖ, ଏଇଟାକୁ, ଏଇ ଯେଉଁ ସୂତ୍ରଟା ମୁଁ କ'ଣ କଲି ଏଠି? ଆମେ କ'ଣ ହେଲା? ପି ସ୍କୋୟାର ଭାଗ କଲେ, ତାମାନେ ବି ସ୍କୋୟାରଟା କ'ଣ ହେଇଯିବ? ସେପଟକୁ ପଳେଇଲା। ଠିକ୍ ଅଛି, ତ ଆମର କର୍ଣ୍ଣ କ'ଣ ହେଇଯିବ? ସରି, ଲମ୍ବ କ'ଣ ହେଇଯିବ? ଲମ୍ବ କ'ଣ ହେଇଯିବ ଆମର? ପି ଗୋଟେ କେତେ ହେଇଯିବ? H square minus B square, B square root over. ଠିକ୍ ଅଛି, ଏବେ ମନ ଏବେ ବୁଝିପାରିଲେ ପିଲାମାନେ? ଯାହା ବି କିଛି ଡାଉଟ୍ ଥିଲା ଏବେ ବୁଝିଗଲା। ତ କେଉଁ ହିସାବରେ ଆମେ ଭାଗ କରିପାରିବା? କ'ଣ ଭାଗ କରିପାରିବା? କର୍ଣ୍ଣ ଭାଗ କଲେ ସୂତ୍ର କ'ଣ ହେଇଯିବ? ଏଇଟା ହେଉଛି ଇକ୍ୱେସନ୍ 3, ପିଥାଗୋରିୟସ୍ ଥିଓରମ୍। କର୍ଣ୍ଣ ଭାଗ କଲେ କ'ଣ ସୂତ୍ର ହେଇଯିବ? ବି ସ୍କୋୟାର ଯୁକ୍ତ ପି ସ୍କୋୟାର ରୁଟ୍ ଓଭର। ଯଦି ଭୂମି ଭାଗ କରିବା କେମିତି ହେଇଯିବ? କ'ଣ ହେଇଯିବ? H square minus P square root over. ତ ଯଦି ଭୂମି ହେଲା, ଯଦି ଲମ୍ବ, ଲମ୍ବର ଉଚ୍ଚତା ଭାଗରେ କ'ଣ ଭାଗ କରିପାରିବା? ଲମ୍ବର ଉଚ୍ଚତା କ'ଣ ହେଇଯିବ ଆମର? ହେଇଯିବ ଏଚ୍ ସ୍କୋୟାର ମାଇନସ୍ କ'ଣ ହେଇଯିବ? ଭୂମିର ସ୍କୋୟାର। ଏଇ ତିନୋଟି ଫର୍ମୁଲା ମନେ ରଖ ପିଥାଗୋରିୟସ୍ ଥିଓରମରେ। ତ ପିଥାଗୋରିୟସ୍ ଥିଓରମ୍ ପରେ ଆମେ କ'ଣ ଡିସ୍କସନ୍ କରିବା? ତ୍ରିକୋଣମିତିର କ'ଣ? ତ୍ରିକୋଣମିତିକ ଅନୁପାତ। ତ୍ରିକୋଣମିତିକ ଅନୁପାତ କେମିତି ଡିସ୍କସନ୍ କରିବା, ଚାଲ ଆମେ ଦେଖିଦେବା। ଠିକ୍ ଅଛି, ଚାଲ ଆମେ ଦେଖିଦେବା ତ୍ରିକୋଣମିତିକ ଅନୁପାତ କେମିତି ଡିସ୍କସନ୍ କରିବା। ଲେଖିଦେଉଛି, ତ୍ରିକୋଣ ମିତିକ ଅନୁପାତ। ଠିକ୍ ଅଛି, ତ୍ରିକୋଣମିତିକ ଅନୁପାତ। ଟିକେ ଅକ୍ଷରକୁ ପିଲାମାନେ ଯିବ ନା, ତ ଅକ୍ଷର ବହୁତ ସୁନ୍ଦର ଭାବରେ ମୁଁ ଚେଷ୍ଟା କରିକି ଲେଖିଛି। ତ ବିଟ୍ ବାଇ ବିଟ୍ ଭିଡ଼ିଓକୁ ପଜ୍ କରିବ, ପଜ୍ କରିକିରି ଗୋଟେ ପରେ ଗୋଟେ ଦେଖି ଚାଲିବ। ତ ଠିକ୍ ଅଛି, ତ ୟୁଟ୍ୟୁବରେ ତ ଆମେ କିଛି ଆପଣଙ୍କୁ ଫ୍ରିରେ ସବୁ କିଛି ଆଭେଲେବୁଲ୍ କରିଦେଉଛୁ। ଖାଲି ଆପଣମାନଙ୍କ କାମ ଟିକେ ଲାଇକ୍, ସବସ୍କ୍ରାଇବ୍ ଆଉ ଲାଇକ୍ ଟିକେ କରିବ, ଆଉ ଟିକେ ପିଲାମାନଙ୍କୁ ସେୟାର କରିବ। ଠିକ୍ ଅଛି, ଏବେ ଆମେ କ'ଣ ଦେଖିବା? ତ୍ରିକୋଣମିତିକ ଅନୁପାତ। ତ୍ରିକୋଣମିତିକ ଅନୁପାତରେ ଆମେ ଫାଷ୍ଟ କ'ଣ ଦେଖିବା? ସାଇନ୍ ଥିଟା ଦେଖିବା। ସାଇନ୍ ଥିଟା, ତାପରେ କସ୍ ଥିଟା, ତାର କ'ଣ ଦେଖିବା? Tan theta, cot theta, sec theta, cosec theta. ଠିକ୍ ଅଛି, କୋସେକ୍ ଥିଟା। ତ ଫାଷ୍ଟ ଆମେ କ'ଣ କରିବା? ଫାଷ୍ଟ ଗୋଟେ ରାଇଟ୍ ଆଙ୍ଗେଲ୍ ଟ୍ରାଇଙ୍ଗେଲ୍ ଆଙ୍କିବା। ଠିକ୍ ଅଛି, ଆଙ୍କିଦେଲି। ଏଇଟା ଅଛି right angle triangle A B C। ଏଇଟା ଆମର କେତେ ହେଇଯିବ? ବିଟା କ'ଣ ହେଇଗଲା? ବିଟା 90 ଡିଗ୍ରୀ ହେଇଗଲା। ଏଇଟା କ'ଣ? ପି। ଏଇଟା ହେଉଛି ଏଚ୍, ଏଇଟା ହେଉଛି ବି। ତ ମୁଁ ଆପଣଙ୍କୁ ଫାଷ୍ଟ କହିଦେଲି ପିଲାମାନେ, ତୁମକୁ ଫାଷ୍ଟ କ'ଣ କହିଥିଲି? ବିଟା କ'ଣ? ଭୂମି ନେଇଯିବ। ମନେ ରଖ, ଭୂମି ନେଇଯିବ। ବିଟା କ'ଣ? ଭୂମି। ଠିକ୍ ଅଛି, ଏଚ୍ଟା କ'ଣ? କ'ଣ? କର୍ଣ୍ଣ। ମନେ ରଖ ପିଲାମାନେ, କର୍ଣ୍ଣ। ପିଟା କ'ଣ? ପିଟା ଆମର କ'ଣ? ଲମ୍ବ। ବୁଝିଗଲା? ଏବେ ବୁଝିଗଲା? ଠିକ୍ ଅଛି, ତ ଏବେ ଆମେ କ'ଣ କରିବା? ଏବେ ଆମେ ଦେଖିବା ସାଇନ୍ ଥିଟାର ଭ୍ୟାଲୁ କେତେ। ଠିକ୍ ଅଛି, ଆମେ କ'ଣ ଦେଖିବା? ସାଇନ୍ ଥିଟାର ଭ୍ୟାଲୁ କେତେ। 1 ନମ୍ବର ଫର୍ମୁଲା କ'ଣ ଦେଖିବା? ସାଇନ୍ ଥିଟାର ଭ୍ୟାଲୁ କେତେ? ସାଇନ୍ ଥିଟା, ସାଇନ୍ ଥିଟାର ଭ୍ୟାଲୁ ମନେ ରଖ। ଫାଷ୍ଟ ମନେ ରଖିବ, ସାଇନ୍ ଥିଟାର ଭ୍ୟାଲୁ କ'ଣ? ଏ ଲମ୍ବର ଦୈର୍ଘ୍ୟ ବାଏ କ'ଣ? ଭୂମିର, ସରି, ଲମ୍ବର ଦୈର୍ଘ୍ୟ ବାଏ କ'ଣ? କର୍ଣ୍ଣର ଦୈର୍ଘ୍ୟ। କ'ଣ? ଲମ୍ବର ଦୈର୍ଘ୍ୟ ବାଏ କର୍ଣ୍ଣର ଦୈର୍ଘ୍ୟ। ଏଇଟା ଆମେ ଲେଖିଦେବା, ତ ଲମ୍ବ ବାଏ କର୍ଣ୍ଣ ଲେଖିଦେବା। ଲମ୍ବ ବାଏ କ'ଣ? କର୍ଣ୍ଣ। ଠିକ୍ ଅଛି, ତ ଲମ୍ବ ଆମର କେତେ ବାହାରିଛି? ପି ବାହାରିଛି, ପି ବାଏ ଏଚ୍। ଠିକ୍ ଅଛି, ପି ବାଏ ଏଚ୍। ତ ଆମେ ଏବେ ସେକେଣ୍ଡ ଯିବା କ'ଣ? Cos theta. Cos theta, କସ୍ ଥିଟା ତମେ ତ ଛୋଟବେଳୁ କସ୍ ଥିଟା। ଏବେ କ'ଣ ବିଭା କରିବା? କସ୍ ଥିଟା କ'ଣ? ଭୂମିର ଦୈର୍ଘ୍ୟ ବାଇ କ'ଣ ଅଛି? ଭୂମିର ଦୈର୍ଘ୍ୟ ବାଇ କର୍ଣ୍ଣର ଦୈର୍ଘ୍ୟ। ଠିକ୍ ଅଛି। ଭୂମି ବାଇ କ'ଣ? ଭୂମି ବାଇ କ'ଣ ହେଲା? କର୍ଣ୍ଣ। ଭୂମି ଆମର କେତେ? ଭୂମି ଆମର କ'ଣ ହେଇଛି? ଭୂମି ଆମର କ'ଣ ହେଇଛି? ବି। କର୍ଣ୍ଣ ଆମର କ'ଣ? ଏଚ୍। ଠିକ୍ ଅଛି। ଏବେ ଭୂମି ଆଉ ସାଇନ୍ ଥିଟା, କସ୍ ଥିଟା ବାହାରିଗଲା। ଆମେ ତିନି ନମ୍ବର କ'ଣ ଯିବା? ତିନି ନମ୍ବରରେ ଆମେ ଯିବା ଟ୍ୟାନ୍ ଥିଟା। କ'ଣ ଯିବା? Tan theta. Tan theta ଆମର କ'ଣ କହୁଛି? ଟ୍ୟାନ୍ ଥିଟା ଆମକୁ କ'ଣ ନେବା ଆମେ? ତମେ ଏଠି ମନେ ରଖ, ଟ୍ୟାନ୍ ଥିଟା କ'ଣ? ଲମ୍ବର ଦୈର୍ଘ୍ୟ। ଲମ୍ବ ଆମର କେତେ? ପି। ତା ସାଙ୍ଗରେ ଆମେ କ'ଣ ନେବା? ଲମ୍ବ ବାଇ ଭୂମିର ଦୈର୍ଘ୍ୟ। ଠିକ୍ ଅଛି। ଲମ୍ବ ବାଇ ଭୂମିର, ଭୂମି କ'ଣ ଆମର? ବି। ଲେଖି ଦେଉଛି, ତାପରେ ତମେ ଜାଣିବ କେତେ ହେଲା। ବି ବା, ସରି, ପି ବାଇ ବି। ଠିକ୍ ଅଛି। ଆମର ଟ୍ୟାନ୍ ଥିଟା ପାଇଗଲା। ଏବେ ନେକ୍ସଟ ପେଜକୁ ଯିବା, ଜାଗା ହେଉନାହିଁ। ଠିକ୍ ଅଛି। ଏବେ ଆମେ ଯିବା କ'ଣ? ଟ୍ୟାନ୍ ପରେ କଟ୍ ଥିଟା। ଠିକ୍ ଅଛି। ମନେ ରହୁଛି ନା ନାହିଁ? ଏବେ, ସରି, ଚାରି ନମ୍ବର ପଏଣ୍ଟ। ଏବେ କ'ଣ ହେଲା? Cot theta. Cot theta, cot theta ଆମେ ତ ପ୍ରଥମରୁ ଜାଣିଛୁ। ଏତିକି ତ ଆମେ ଜାଣିଛୁ, ଟ୍ୟାନ୍ ଥିଟା କ'ଣ? କଟ୍ ଥିଟାର ବିପରୀତ। ତ ଠିକ୍ ଅଛି, ଆମେ ଏଇଟା କ'ଣ ହେଇଯିବ? ଭୂମି ବାଇ କ'ଣ ହେଇଯିବ? ଲମ୍ବ। ଭୂମି ଆମର କ'ଣ? ବି ବାଇ ପି। ବୁଝିହେଲା? ଏତିକି ତ ବୁଝି ହେଉଛି। ତାପରେ ଆମେ କ'ଣ ଯିବା? ପାଞ୍ଚ ନମ୍ବରକୁ। ପାଞ୍ଚ ନମ୍ବର ଆମର କ'ଣ ଅଛି? ସେକ୍ ଥିଟା। ସେକ୍ ଥିଟା କ'ଣ କହୁଛି? ସେକ୍ ଥିଟା କ'ଣ କହୁଛି? କର୍ଣ୍ଣର ଦୈର୍ଘ୍ୟ ବାଇ, କର୍ଣ୍ଣର ଦୈର୍ଘ୍ୟ ବାଇ, କର୍ଣ୍ଣ ବାଇ ଲମ୍ବର ଦୈର୍ଘ୍ୟ ଆଉ। ଠିକ୍ ଅଛି। ମୁଁ ତ ଆଗରୁ ଲେଖିନଥିଲି ଦୈର୍ଘ୍ୟ, ସେଠି ଲେଖି ଚଳିବ, ଏକା କଥା ତ। ଠିକ୍ ଅଛି। କର୍ଣ୍ଣ ବାଇ କ'ଣ? ଲମ୍ବ। ଠିକ୍ ଅଛି। କ'ଣ ହେଇଗଲା? ଏଚ୍ ବାଇ ବି। ତ କୋସେକ୍ ଥିଟା ଭି I କ'ଣ ହେଲା? କୋସେକ୍ ଥିଟା। କୋସେକ୍ ଥିଟା ଆମର କ'ଣ ହେଇଗଲା? କୋସେକ୍ ଥିଟା କ'ଣ ହେଇଯିବ ଆମର? ସେଇଭଳି ଚିତ୍ର ତମେ ମନେ ରଖିଛ। ଚିତ୍ର ତମେ ଟିକେ ଦେଖିବ ବାବା, ଚିତ୍ର ନ ଦେଖିଲେ କିଛି ହବ ନା। ଚିତ୍ର ଦେଖ। ଏ ବି ସି, ଏଟା ହେଇଗଲା ବି, ଏଟା ହେଉଛି କ'ଣ? ଏଚ୍, ଏଟା ହେଉଛି ପି। ତ କୋସେକ୍ ଥିଟା ଆମର କ'ଣ ହେଇଯିବ? କୋସେକ୍ ଥିଟା ଆମର ଟିକେ ମନେ ପକାଅ। ତ କର୍ଣ୍ଣର ଦୈର୍ଘ୍ୟ ବାଇ ଲମ୍ବର ଦୈର୍ଘ୍ୟ। ଲମ୍ବର ଦୈର୍ଘ୍ୟ ଏଇଟା କ'ଣ ହେଉଛି? ଏଚ୍ ବାଇ, ଠିକ୍ ଅଛି, ପି। ତ ଅଷ୍ଟମ ପିଲାଙ୍କର ଏସବୁ କିଛି ନଥାଏ। ଅଷ୍ଟମ ପିଲାଙ୍କର ତ ତ୍ରିକୋଣମିତି ନାହିଁ। ତଥାପି ତୁମେ ମାନେ ଦେଖିଦିଅ, ଯେଉଁଟାକି ତୁମର ବହୁତ କାମରେ ଆସିବ। ଠିକ୍ ଅଛି। ଏବେ ସରିଗଲା ଏତିକି। ତ ଏବେ ଆମେ ଡିସ୍କସନ୍ କରିବା ବ୍ୟୁତ୍କ୍ରମ। ବ୍ୟୁତ୍କ୍ରମର ସମ୍ପର୍କ କ'ଣ ଡିସ୍କସନ୍ କରିବା। ବ୍ୟୁତ୍କ୍ରମର ସମ୍ପର୍କ କ'ଣ ଲେଖିବା? କ'ଣ, କେଉଁ କେଉଁ ଦୁଇଟାକୁ ଗୁଣିଲେ ଯାହାର ଭ୍ୟାଲୁ ଏକ ମିଳିବ? କେଉଁ କେଉଁ ଦୁଇଟାର ଭ୍ୟାଲୁ ମିଳିଲେ ଏକ ମିଳିବ? ଏବେ ଦେଖିବା ବ୍ୟୁତ୍କ୍ରମ। ଠିକ୍ ଅଛି। ବ୍ୟୁତ୍କ୍ରମ, ବ୍ୟୁତ୍କ୍ରମ କ'ଣ କହିବା ଦେଖିବା। ଏକ ନମ୍ବର ଫାଷ୍ଟ ଫର୍ମୁଲା ଗଲା। ଫାଷ୍ଟ ଫର୍ମୁଲା ଆମେ କ'ଣ ଦେଖିବା? ଦେଖ, ଆମର ଏଠି କ'ଣ ବାହାରିଛି? ଏଠି ଦେଖିଦିଅ, ଆମର ଏଠି କ'ଣ ବାହାରିଛି? ସାଇନ୍ ଥିଟା ଆମର କେତେ ବାହାରିଛି? ପି ବାଇ ଏଚ୍। ତ କୋସେକ୍ ଥିଟା ଆମର କ'ଣ ବାହାରିଛି? H by P. ତ ସେଠି ଯଦି ମୁଁ ଲେଖିପାରିବି, କ'ଣ ଲେଖିପାରିବି? ସାଇନ୍ ଥିଟା ଇଣ୍ଟୁ କ'ଣ ଲେଖିପାରିବି? କୋସେକ୍ ଥିଟା ଇଜୁଗଲ କେତେ ହେଇଯିବ? ପି ବାଇ ଏଚ୍ ଇଣ୍ଟୁ କେତେ? ଏଚ୍ ବାଇ କେତେ ହେଇଗଲା? ଏଚ୍ ବାଇ ପି ହେଇଗଲା। ତ ଏଠି ଆମର ପି ପି କଟିଯିବ, ଏଚ୍ ଏଚ୍ କଟିଯିବ। ଠିକ୍ ଅଛି। ତ ୱାନ୍ ହେଇଗଲା ଏଠି ଆମର। ବୁଝିଗଲା? ଠିକ୍ ଅଛି। ଏଟା ତ ଆରାମସେ ବୁଝି ହେଉଥିବ, ତ କିଛି ଡାଉଟ୍ ନାହିଁ। ତ ସେକେଣ୍ଡ ନମ୍ବର ପଏଣ୍ଟ କ'ଣ ଯିବା? ସେକେଣ୍ଡ ନମ୍ବର ପଏଣ୍ଟ କ'ଣ ଯିବା? Cosec theta into sec theta. ଦେଖ, cosec theta into sec theta କ'ଣ ପାଇଁ ମୁଁ କହିଲି? କ'ଣ ପାଇଁ କହିଲି? ତ କୋସେକ୍ ଥିଟା ଆମର କେତେ ବାହାରିଛି? ବି ବାଇ ଏଚ୍। ଠିକ୍ ଅଛି। ତ ସେକ୍ ଥିଟା କେତେ ବାହାରିଛି? ଏଚ୍ ବାଇ ବି। ତ କଟିଯିବ ନା ନାହିଁ? ବୁଝିଗଲା? ବି ବାଇ ଏଚ୍ ଇଣ୍ଟୁ କେତେ? ଏଚ୍ ବାଇ ବି। କଟିଗଲା, ଏଚ୍ ଏଚ୍ ବି ବି କଟିଗଲା, is equal to one ହେଇଗଲା। ତ କିଛି ଡାଉଟ୍ ରହିଲା? ତ କିଛି ତ ଡାଉଟ୍ ରହିବା କଥା ନୁହଁ। ତ ଠିକ୍ ଅଛି। ଏବେ ଅଷ୍ଟମ ପିଲା ବି ଦେଖ, ଚଳିବ, କିଛି କିଛି ନାହିଁ। ଭାବିବ ନା କି ତ୍ରିକୋଣମିତି ନାହିଁ। ଆଗରୁ ଟିକେ ଦେଖିଦିଅ, ଯେଉଁଟାକି ତୁମମାନଙ୍କୁ କାମରେ ଆସିବ। ଆଉ ଦଶମ ପିଲା ତ ଏସବୁ ଜାଣିଥିବ, ନବମରେ ପଢ଼ା ହେଇଥିବ। ତ ବହୁତ ମୋ କଥା କି ବେସିକ୍ରୁ ଦେଖିଦିଅ। ବହୁତ ପିଲା କହନ୍ତି କି ମ୍ୟାଥର ୱିକ୍ ଅଛୁ ନା, ତ ଫାଷ୍ଟରୁ ହିଁ ଦେଖିଦିଅ। ଦେଖିଦେଲେ ସବୁ କିଛି ଠିକ୍ ହିଁ ଲାଗିବ। ଠିକ୍ ଅଛି। ଆମେ ଯିବା ତିନି ନମ୍ବର ସୂତ୍ର କ'ଣ କହୁଛି। ତିନି ନମ୍ବର ସୂତ୍ର ଆମର କ'ଣ ହେଉଛି? Tan theta, tan theta into cot theta. ଠିକ୍ ଅଛି। ଟ୍ୟାନ୍ ଥିଟା ଆମର କ'ଣ ବାହାରିଛି ଦେଖିଦିଅ, ପି ବାଇ ବି। କଟ୍ ଥିଟା କ'ଣ? ବି ବାଇ ପି। ଦେଖିଦିଅ, ଏବେ ଟ୍ୟାନ୍ ଥିଟା କ'ଣ ହେଲା? ପି ବାଇ ବି ଇଣ୍ଟୁ କେତେ? ବି ବାଇ ପି। ତ ଏବେ କିଛି ଡାଉଟ୍ ରହିଲା? ୱାନ୍ ହେଇଗଲା। ଠିକ୍ ଅଛି। ତ ତ ଏଠି ଆମେ କେତେଟା ଫର୍ମୁଲା ପାଇଗଲେ ମନେ ରଖ। ଇଏ ହେଲା କେତେଟା? ଗୋଟିଏ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ତ ଇଏ କେତେଟା ହେଇଗଲା? ସାତଟା, ଆଠଟା, ନଅଟା। କିଛି ନାହିଁ, ଆଉ ପିଥାଗୋରିୟସର ତିନୋଟି ସୂତ୍ର। ଠିକ୍ ଅଛି, ପିଥାଗୋରିୟସ ତିନୋଟି ସୂତ୍ର ବୁଝିଗଲା। ତ ଏତିକି ସୂତ୍ର ତମେ ଟିକେ ମନେ ରଖ, ମାନେ ଏତିକି ହେଉଛି ତମମାନଙ୍କର ବେସିକ୍ ସୂତ୍ର। ତ ବୁଝିଗଲା। ତ ଏବେ ଆମେ ଯିବା ସେକେଣ୍ଡକୁ ଯିବା। ଏବେ ଗୋଟେ କଥା ମନେ ରଖ। ଏବେ ନେକ୍ସଟ ସୂତ୍ର ଦେଖ। ନେକ୍ସଟ ସୂତ୍ର ମୁଁ ତୁମକୁ କ'ଣ କହୁଛି, ଫାଷ୍ଟ ମନ ଦେଇକି ଶୁଣ। ଫାଷ୍ଟ ନେକ୍ସଟ ସୂତ୍ର କ'ଣ କହୁଛି, ମନ ଦେଇକି ଶୁଣ। ଫାଷ୍ଟ ଏବେ ଲକ୍ଷ୍ୟ କର, ଏଇ ସୂତ୍ରରୁ ତୁମେ ଲକ୍ଷ୍ୟ କର। ଏଇ ସୂତ୍ରରୁ କ'ଣ ଲକ୍ଷ୍ୟ କର? Sine theta into cosec theta ଆମର କେତେ ବାହାରିଛି? ୱାନ୍ ବାହାରିଛି। କେତେ ବାହାରିଛି? ୱାନ୍ ବାହାରିଛି। ତ ସେଇ ହିସାବରେ ମୁଁ ସାଇନ୍ ଥିଟାକୁ କେତେ ଲେଖିପାରିବି? One by cosec theta. One by cosec theta କ'ଣ ପାଇଁ ଲେଖିପାରିବି ନା, ଦେଖ, ଏପଟେ ଯଦି ଗୋଟେ ଜିନିଷ ଗୁଣା ହେଇଛି, ସେପଟୁ ଗଲା ପରେ ହରା ହେଇଯିବ। ତ ୱାନ୍ ବାଇ ଏତିକି ହରା ହେଇଯିବ ନା ନାହିଁ? ଠିକ୍ ଅଛି, ଏବେ ବୁଝିଗଲା। ତ ସେଇ ହିସାବରେ ନେକ୍ସଟ ଫର୍ମୁଲା ବି ବାହାରି ପାରିବ। କ'ଣ ବାହାରି ପାରିବ ଦେଖ। ସେକେଣ୍ଡ ଫର୍ମୁଲା କ'ଣ ବାହାରିବ? କୋସେକ୍ ଥିଟା ବି ଆମର କ'ଣ ହେଇପାରିବ? କୋସେକ୍ ଥିଟା ଆମର କ'ଣ ହେଇପାରିବ? ୱାନ୍ ବାଇ ସାଇନ୍ ଥିଟା ହେଇପାରିବ। ଠିକ୍ ଅଛି, ୱାନ୍ ବାଇ ସାଇନ୍ ଥିଟା। ଆଉ କିଛି ଡାଉଟ୍ ଅଛି? ତ ଡାଉଟ୍ ରହିବା କଥା ନାହିଁ। ତ ଠିକ୍ ଅଛି, ଏବେ ବୁଝିପାରିଲ? ସାଇନ୍ ଥିଟା, କୋସେକ୍ ଥିଟା ଗଲା। ତ ତାପରେ ଆମେ କ'ଣ ଦେଖିବା ଦେଖ। Cos theta into sec theta ଆମର ୱାନ୍ ହେଇଛି। କସ୍ ଥିଟା, ସେକ୍ ଥିଟା ଏବେ ଆମେ ବାହାର କରିଦେବା ଇଜିଲି, ପୁରା ବହୁତ ସହଜ ଭାବରେ। କସ୍ ଥିଟା ଇଜିକୁଲ ଆମର କେତେ ହେଇଯିବ? ୱାନ୍ ବାଇ ସେକ୍ ଥିଟା। ଠିକ୍ ହେଲା, ଏବେ ଇଏ ଗୋଟେ ସୂତ୍ର କଲା। ତ ସେଇଭଳିଆ ହିସାବରେ ଆମର ନେକ୍ସଟ ସୂତ୍ର କ'ଣ ଦେଖିବା। ସେକ୍ ଥିଟା ଆମର କ'ଣ ହେଇଯିବ? ତ ୱାନ୍ ବାଇ କସ୍ ଥିଟା। ବୁଝିଗଲା? ଇଏ ବି ଚାରିଟା ସୂତ୍ର ମନେ ରଖ। ସେଇ ହିସାବରେ ପିଲାମାନେ, ତମେ ଟିକେ ମୁଣ୍ଡ ଖର୍ଚ୍ଚ କଲେ tan theta, cot theta ବି ବାହାରି ପାରିବ କି ନାହିଁ? ନିଶ୍ଚୟ ବାହାରି ପାରିବ। ଚାଲ, ଆମେ ନେକ୍ସଟ ପେଜକୁ ଯିବା। ନେକ୍ସଟ ପେଜକୁ ଯିବା। ଠିକ୍ ଅଛି, ଆମେ ନେକ୍ସଟ ପେଜ୍ ଯିବା। ଏବେ ବୁଝିଗଲା। ତ ଏବେ ଆମେ କ'ଣ ଯିବା? କ'ଣ ରହିଗଲା? ଟ୍ୟାନ୍ ଥିଟା। ଆମେ ଟ୍ୟାନ୍ ଥିଟା ରହିଗଲା। ଏବେ ଦେଖ, 5 ନମ୍ବର ପଏଣ୍ଟ, ଟ୍ୟାନ୍ ଥିଟା କ'ଣ ରହିଗଲା? Tan theta is equal to one by କେତେ? ୱାନ୍ ବାଇ କଟ୍ ଥିଟା ହେଇଯିବ। ବୁଝିଗଲା? ୱାନ୍ ବାଇ କଟ୍ ଥିଟା କ'ଣ ପାଇଁ ହେଇଗଲା? ବୁଝିଗଲା? ଏଇଠି ଆମେ ଚେକ୍ କରିଦିଅ, ୱାନ୍ ବାଇ କ'ଣ କଟ୍ ଥିଟା କ'ଣ ପାଇଁ ହେଇଗଲା। ଏଇଟା ଆମେ ବାହାର କରୁଛୁ ଏଇଠି। Tan theta into cot theta one ଅଛି, ତ ଟ୍ୟାନ୍ ଥିଟା କେତେ ହେଇଯିବ? ଏଇ ଗୁଣଟା ସେପଟକୁ ପଳେଇବ ନା ନାହିଁ? ୱାନ୍ ବାଇ କ'ଣ ହେଇଯିବ? କଟ୍ ଥିଟା ହେଇଯିବ। ତ ସେଇଭଳିଆ ହିସାବରେ କ'ଣ ବାହାରି ପାରିବ? କଟ୍ ଥିଟା କ'ଣ ହେଇଯିବ? ୱାନ୍ ବାଇ ଟ୍ୟାନ୍ ଥିଟା। ତ ବୁଝିଗଲା? ଇଏ ବି, ଇଏ କେତୋଟି ଫର୍ମୁଲା ହେଇଗଲା? ଇଏ ବି ସେଇ ଛଅଟି ଫର୍ମୁଲା ହେଇଗଲା। ଛଅ, ଇଏ ତିନୋଟି ଫର୍ମୁଲା। ଇଏ ହେଉଛି ବାବା, ଇଏ କିଛି କଷ୍ଟ ନାହିଁ। ସବୁଠାରୁ ସହଜ ଫର୍ମୁଲା ଏତିକି। ଯଦି ତ୍ରିକୋଣମିତିରେ ହାତ ମାରିବା ପାଇଁ ଚାହୁଁଛ, ତ ଏତିକି ତ ନିଶ୍ଚୟ ହେବା ଦରକାର। ଏତିକି ଯଦି ନ ହେଇପାରିଲା ନା, କିଛି ବି ହେଇପାରିବ ନା। ଏତିକି ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଏତିକି। ଏବେ ଯିବା, ତାପରେ ଆଗକୁ ଯିବା। ଏବେ ଦେଖିବା ବର୍ଗରେ ଦେଖିବା। ବର୍ଗ ଦେଖିବା କ'ଣ? ବର୍ଗ କ'ଣ ଦେଖିବା? ଠିକ୍ ଅଛି, ବର୍ଗ ସମ୍ପର୍କ। ବର୍ଗ ସମ୍ପର୍କ ଦେଖିବା। ବର୍ଗ ଦେଖିବା କି କାହାର କାହାର ବର୍ଗ ମିଶିଲେ ୱାନ୍ ହବ, କିମ୍ବା କାହାର କାହାର ବର୍ଗ ଆମର କ'ଣ ହେଇଛି, ଫର୍ମୁଲା ହିସାବରେ କାମ କରିଛି। ଠିକ୍ ଅଛି, ଫାଷ୍ଟ ଆମେ ଦେଖିବା। ମନେ ରଖ ପିଲାମାନେ, sine square theta, sine square theta ଯୁକ୍ତ କସ୍ ସ୍କୋୟାର ଥିଟା କେତେ ଆମର ହେଇଗଲା? ୱାନ୍। ଠିକ୍ ଅଛି, ଏଇଟା ତ ବୁଝିଗଲା। Sine square theta cos square theta one ହେଇଗଲା। ତ ସେକେଣ୍ଡ ଆମର କ'ଣ ଦେଖିବା? Sec square theta minus tan square theta ଆମର ୱାନ୍। ଠିକ୍ ଅଛି, ବୁଝି ହେଉଛି ତ? ନିଶ୍ଚୟ ତ ବୁଝି ହେଉଥିବ। କ'ଣ ପାଇଁ ନା ଗୋଟେ ଗୋଟେ ଜିନିଷକୁ ମୁଁ ତିନି ଥର କହୁଛି, ରିପିଟ୍ କରୁଛି। ଯଦି କିଛି କୌଣସି ଡାଉଟ୍ ହେଉଛି, ତ ରିପିଟ୍ କର, ଭିଡ଼ିଓକୁ ରିପିଟ୍ କର, ପଜ୍ କର, 10 ସେକେଣ୍ଡ ଲେଖା ବ୍ୟାକ୍ କର, ଆଉ ଥରେ ଦେଖ। କୌଣସି ପ୍ରକାର ଅସୁବିଧା ହେବନି। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, କୌଣସି ପ୍ରକାର ଅସୁବିଧା ହେବନି। ତାପରେ ଅଛି cosec square theta. Cosec square theta is କ'ଣ? Cot square theta is equal to one। ଠିକ୍ ଅଛି, ଏଇଟା ବୁଝିଗଲା। ଠିକ୍ ଅଛି, ଏଟା ବୁଝିଗଲା। ଏବେ ଆମେ ଦେଖିବା, ଏଇ ଫର୍ମୁଲାରୁ ଆମର କେତୋଟି ଫର୍ମୁଲା ବାହାର କରି ହେଇପାରିବ, ତାକୁ ଆମେ କ'ଣ କରିବା? ଡିସ୍କସନ୍ କରିବା। ଏଇ ଫର୍ମୁଲାରୁ କେତୋଟି ଫର୍ମୁଲା ବାହାର କରିପାରିବ। ମନେ ରଖ ପିଲାମାନେ, ଯଦି ଆମର sine square theta cos square theta one ହେଉଛି, ତ ଏବେ ଆମେ କ'ଣ କରିପାରିବା? ସାଇନ୍ ସ୍କୋୟାର ଥିଟା ଆମର କେତେ ହେଇଯିବ? ସାଇନ୍ ସ୍କୋୟାର ଥିଟା କ'ଣ ହେଇଯିବ? ଏପଟେ ତ ପ୍ଲସ୍ ଅଛି, ସେପଟେ ଗଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। One minus cos square theta। ତ ବୁଝିଗଲା? ଏତିକି ତ ବୁଝି ହେଉଥିବ। ସେକେଣ୍ଡ ନମ୍ବର ପଏଣ୍ଟ କ'ଣ ଆସିଲା? ସେକେଣ୍ଡ ପଏଣ୍ଟ କ'ଣ ଆସିଲା? ତ କସ୍ ସ୍କୋୟାର ଥିଟା ସେଗୁଡ଼ା କ'ଣ ହେଇପାରିବ? Cos square theta ତ 1 ମାଇନସ୍ ସାଇନ୍ ସ୍କୋୟାର ଥିଟା। ଠିକ୍ ଅଛି ପିଲାମାନେ, ଏ ଦୁଇଟା ଫର୍ମୁଲା ବୁଝିପାରିଲ? ସେଇପରି ତମେ ଟିକେ ମୁଣ୍ଡ ଖର୍ଚ୍ଚ କଲ। ସେ ସ୍କୋୟାର, ସେକ୍ ସ୍କୋୟାର ଥିଟା କ'ଣ ହବ? ସେକ୍ ସ୍କୋୟାର ଥିଟା କ'ଣ ହବ? ଠିକ୍ ଅଛି, ସେକ୍ ସ୍କୋୟାର ଥିଟା କ'ଣ ହବ? 1 ପ୍ଲସ୍ ଟ୍ୟାନ୍ ସ୍କୋୟାର ଥିଟା। ଠିକ୍ ଅଛି, 1 ପ୍ଲସ୍ ଟ୍ୟାନ୍ ସ୍କୋୟାର ଥିଟା। ତ ସେଇ ହିସାବରେ ଆମର କ'ଣ ହବ? ତ କ'ଣ ହେଲା? ଟ୍ୟାନ୍ ସ୍କୋୟାର ଥିଟା କେତେ ହବ? ଏବେ ତମେ ମୁଣ୍ଡ ଖର୍ଚ୍ଚ କର, ଟ୍ୟାନ୍ ସ୍କୋୟାର ଥିଟା କେତେ ହବ? ଦେଖ, ଟ୍ୟାନ୍ ସ୍କୋୟାର ଥିଟା ତ ଇଏ ଅଛି ମାଇନସ୍ ଟ୍ୟାନ୍ ସ୍କୋୟାର ଥିଟା, ଏପଟକୁ ପଳେଇ ଆଇଲେ କ'ଣ ହବ? 1 ମାଇନସ୍ ସେକ୍ ସ୍କୋୟାର ଥିଟା ହେଇଗଲା। ଠିକ୍ ଅଛି, ତ ମାଇନସ୍ଟା କ'ଣ କରିବା? ଉଭୟ ପଟେ ଗୁଣିବା। ତ ହେଇଯିବ କେତେ? ଟ୍ୟାନ୍ ସ୍କୋୟାର ଥିଟା କେତେ ହେଇଯିବ? ସେକ୍ ସ୍କୋୟାର ଥିଟା କ'ଣ କେତେ? ମାଇନସ୍ 1। ଏବେ ବୁଝିଗଲା ଏଟା କେମିତି କ'ଣ ହେଲା? ଏଇ ମାଇନସ୍ଟା ମୁଁ କ'ଣ କଲି? ଏଠି ଗୁଣିଲି। ଏଠି ଗୁଣିଲେ କ'ଣ ହବ? ଏଇଟା ମାଇନସ୍ ହେଇଯିବ, ଏଇଟା ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଯିବ। ଠିକ୍ ଅଛି, ଏଇଟା ବୁଝିଗଲା? ଠିକ୍ ଅଛି, ଏବେ ଯିବା ଏବେ କୋସେକ୍ ସ୍କୋୟାର ଥିଟା। ଠିକ୍ ଅଛି, ଆମର କ'ଣ ବାହାରିଗଲା? Cosec square theta. Cosec square theta କେତେ ହେଇଯିବ? କୋସେକ୍ ସ୍କୋୟାର ଥିଟା ଆମର କେତେ ହେଇଯିବ? 1 ପ୍ଲସ୍ କଟ୍ ସ୍କୋୟାର ଥିଟା। ଠିକ୍ ଅଛି, ତ 1 square plus 1 plus cot square ଯଦି ଥିଟା ହେଇଗଲା, ତ ଆମେ କ'ଣ ଯିବା ଏବେ? କ'ଣ ଯିବା? କଟ୍ ସ୍କୋୟାର ଥିଟା ବାହାର କରିବା। କଟ୍ ସ୍କୋୟାର ଥିଟା କେତେ ହେଇଯିବ? ଦେଖ, କଟ୍ ସ୍କୋୟାର ଆମର ମାଇନସ୍ ଉପରେ ଅଛି। Minus cot square theta is equal to କେତେ ହେଇଯିବ? Is equal to କେତେ ହେଇଗଲା? 1 minus 1 minus cosec square theta। ଠିକ୍ ଅଛି, ବୁଝିପାରୁଛୁ? 1 ମାଇନସ୍ କୋସେକ୍ ସ୍କୋୟାର ଥିଟା ହେଇଗଲା। ତ ଏବେ ଠିକ୍ ଅଛି, ଏବେ କ'ଣ କରିବା ଆମେ? ଏ ଯେଉଁ କୋସେକ୍ ସ୍କୋୟାର ଥିଟା, ଏ ତ ମାଇନସ୍ ଅଛି, କ'ଣ କରିବା? ପ୍ଲସ୍ କରିବା। Cot square theta is equal to କେତେ ହେଇଯିବ? କେତେ ହେଇଯିବ? Cosec square theta minus 1। ଏବେ ଠିକ୍ ଅଛି ପିଲାମାନେ, ଏ ପେଜ୍ ତ ଫୁଲ୍ ହେଇଗଲା, ନେକ୍ସଟ ପେଜ୍କୁ ଯିବା ଚାଲ। ଠିକ୍ ଅଛି, କିଛି ନାହିଁ, ଆମେ ଦୁଇଟି ତିନୋଟି ପେଜ୍ ବନେଇଦେବା ଏକାଥର। ସରି ସରି ସରି, ଠିକ୍ ଅଛି, ଏବେ ଦୁଇଟି ପେଜ୍ ହେଇଗଲା। ଏବେ ଠିକ୍ ଅଛି, ଏବେ ଆମେ ଦେଖିବା କିଛି ଭାଗ କ୍ରିୟା ସମ୍ପର୍କରେ ଦେଖିବା। ଏବେ ଆମେ କ'ଣ ଦେଖିଲେ? ବର୍ଗ ଦେଖିଲୁ। ବର୍ଗ ପରେ କ'ଣ ଦେଖିଲୁ? ବ୍ୟୁତ୍କ୍ରମ ଦେଖିଲୁ। ତ ତ୍ରିକୋଣମିତିକ ତ ଅନୁପାତ ଦେଖିଲୁ, ପିଥାଗୋରିୟସ୍ ଥିଓରମ୍ ଦେଖିଲୁ। ଏବେ କ'ଣ ଦେଖିବା? ଭାଗ କ୍ରିୟା ସମ୍ପର୍କ। ଭାଗ କ୍ରିୟା ସମ୍ପର୍କ କ'ଣ ଦେଖିବା? ଚାଲ ଦେଖିବା ଭାଗ କ୍ରିୟା ସମ୍ପର୍କ। ଭାଗ କ୍ରିୟା, ଭାଗ କ୍ରିୟା ସମ୍ପର୍କ, ଭାଗ କ୍ରିୟା ସମ୍ପର୍କ ଦେଖିବା। ଭାଗ କ୍ରିୟା ସମ୍ପର୍କ ଦେଖିବା। ଫାଷ୍ଟ କ'ଣ ହେଉଛି? ସାଇନ୍ ଥିଟା ଫାଷ୍ଟ ଦେଖିବା। ସାଇନ୍ ଥିଟା, ସାଇନ୍ ଥିଟା ଆମର କ'ଣ? ଦେଖ ବାବା, ପୁରା ଟୋଟାଲି ଆମେ ବେସିକ୍ରୁ ହିଁ ଷ୍ଟାର୍ଟ କରିଛୁ। ବେସିକ୍ରୁ ଯଦି ତୁମକୁ ଇଏ ଯଦି ବେସିକ୍ ତୁମର କ୍ଲିଅର୍ ନ ରହିବ, ତ ଆଗକୁ ଅଙ୍କ କରିବା ପାଇଁ କଷ୍ଟ ହେବ ନା ନାହିଁ? ତ ଠିକ୍, ନିଶ୍ଚୟ କଷ୍ଟ ହେବ। ତ ସେଇଥିପାଇଁ ମୁଁ ଆପଣଙ୍କୁ କହୁଛି, ତ୍ରିକୋଣମିତିର ଇଏ ହେଉଛି ପୁରା ବେସିକ୍। ଠିକ୍ ଅଛି, ପୁରା ବେସିକ୍। ଯଦି ତୁମେ ଚାହିଁବ ତ ଆଠରୁ ଆହୁରି କେମିତି କ'ଣ ସହଜ ପଢ଼ା ହେବ, ଯଦି ସହଜ ଲାଗିବ କିଛି, ତ କମେଣ୍ଟ ସେକ୍ସନରେ ଜଣାଅ। ଯଦି କ୍ଲାସ୍ ବି ଭଲ ଲାଗୁଛି, ତ କମେଣ୍ଟ ସେକ୍ସନରେ ବି ଜଣାଅ। ତ ଟିକେ ଖୁସି ଲାଗିବ କି ହଁ, ଫାର୍ଷ୍ଟ କ୍ଲାସ୍ ଏଆର ଏଜୁକେସନ୍ର। ତ ଠିକ୍ ଅଛି, ଏବେ ଦେଖିବା ସାଇନ୍ ଥିଟା। ସାଇନ୍ ଥିଟାର ଫର୍ମୁଲା କ'ଣ? Tan theta into cos theta। ଠିକ୍ ଅଛି, ଏଇଟା ହେଉଛି ସାଇନ୍ ଥିଟାର ଫର୍ମୁଲା। ସେକେଣ୍ଡ ଏଇଠି କ'ଣ ଦେଖିବା? କସ୍ ଥିଟା। କସ୍ ଥିଟା କ'ଣ? Sine theta into tan theta। ଠିକ୍ ଅଛି, ଆମେ ଏବେ କ'ଣ ଦେଖିବା? ଟ୍ୟାନ୍ ଥିଟା ଫର୍ମୁଲା ଦେଖିବା। ଟ୍ୟାନ୍ ଥିଟା, ଟ୍ୟାନ୍ ଥିଟା କ'ଣ ଦେଖିବା? Sine theta into cos theta। ଦେଖ, ଗୋଟିଏ ସୂତ୍ର ହିଁ ସବୁ ଜିନିଷରେ ଲିଙ୍କ। ଏଇଟା ମନେ ରଖ, ଗୋଟିଏ ସୂତ୍ର କ'ଣ ଲିଙ୍କ। ତ ଆମେ ଫାଷ୍ଟ ବାହାର କଲୁ କ'ଣ? ଏଇ ସୂତ୍ର, tan theta is ଗୋଟେ sine theta by cos theta। ଯଦି ମୁଁ ଏଇ ସାଇନ୍ ଥିଟାଟା ଖାଲି ବାହାର କରିବି, ଏଟା ଏଥର ହରଣ ହେଇଛି, ଗୁଣନ ହେଇଗଲା, ସାଇନ୍ ଥିଟା ବାହାରିଗଲା। ଯଦି ମୁଁ ଖାଲି କସ୍ ଥିଟା ବାହାର କରିବି, ଦେଖ, ଖାଲି କସ୍ ଥିଟା ବାହାର କଲେ କେମିତି କ'ଣ ବାହାର କରିପାରିବି? ଦେଖ, ଫାଷ୍ଟ ଏଠି ବଜ୍ର ଗୁଣନ କରିବି ଟ୍ୟାନ୍ ଇଣ୍ଟୁ କସ୍ ସାଙ୍ଗରେ, ଖାଲି ସାଇନ୍ ଥିଟା ରହିବ। କସ୍ ଥିଟା କେତେ ହେଇଯିବ? Sine theta by tan theta। ଏ ବୁଝିଗଲା? ଏବେ ଲାଷ୍ଟ ପଏଣ୍ଟ ଦେଖ, ଲାଷ୍ଟ ଫର୍ମୁଲା କ'ଣ ହେଉଛି? ଲାଷ୍ଟ ଫର୍ମୁଲା କ'ଣ ଦେଇଛି? Cot theta I V. Cot theta କ'ଣ ହେଇଯିବ? ଏଟା ମୁଁ ତୁମକୁ ପ୍ରଥମରୁ କହିଛି, ଟ୍ୟାନ୍ ହେଉଛି କଟ୍ର ବିପରୀତ। ଠିକ୍ ଅଛି, ଏଇଟା କ'ଣ ହେଇଯିବ? କସ୍ ଥିଟା ବାଇ କେତେ ହେଇଯିବ? ସାଇନ୍ ଥିଟା। ଏ ବୁଝିହେଲା? ଏବେ ସବୁ ବୁଝିହେଲା? ତ ଏଠି ଆମେ କେତୋଟି ସୂତ୍ର ଆଲୋଚନା କଲେ? ଭାଗ କ୍ରିୟା ସମ୍ପର୍କ କଲୁ, ବର୍ଗ ସମ୍ପର୍କ କଲୁ, ତାପରେ କ'ଣ କଲେ? ବ୍ୟୁତ୍କ୍ରମ କଲୁ। ଦ୍ୱିତୀୟ ତ୍ରିକୋଣମିତିକ ଅନୁପାତ କଲୁ, ତ ପିଥାଗୋରିୟସ୍ ଥିଓରମ୍ ବି କଲୁ। ତ ଏତିକି, I think ଏତିକି ତୁମ ପାଇଁ ଯଥେଷ୍ଟ ଆଜିର କ୍ଲାସ୍ ପାଇଁ। ତ ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା, ତ ଟେବୁଲ୍ ଆମେ ଡିସ୍କସନ୍ କରିବା। ଟେବୁଲ୍ ଡିସ୍କସନ୍, ଏମିତି ଗୋଟେ ଟେବୁଲ୍ ନେଇକରି ଆମେ ଡିସ୍କସନ୍ କରିବା। ଆଙ୍ଗେଲ୍ କେତେ କ'ଣ ହେଉଛି, ଆମେ ଏମିତି ଡିସ୍କସନ୍ କରିବା। ସାଇନ୍, କସ୍, ଆଙ୍ଗେଲ୍ କରିବା, ଯେଉଁମାନେ କି ଆମେ କୌଣସି ପ୍ରକାର ଆଙ୍ଗେଲ୍କୁ ଘୋଷିବାକୁ ପଡ଼ିବନି। ମୁଁ ଆଉ ତୁମମାନଙ୍କୁ ପୁରା ଟ୍ରିକ୍ ଭାବରେ ଆଙ୍ଗେଲ୍କୁ ସବୁ ବୁଝେଇ ଦିଆଯିବ। ତ ଠିକ୍ ଅଛି ପିଲାମାନେ, ରହିଲି ଆଜିର କ୍ଲାସ୍ରେ। ନେକ୍ସଟ କ୍ଲାସ୍ ତା ପରଦିନ ଆସିଯିବ। ଠିକ୍ ଅଛି।